ମନୁଷ୍ୟ ଦ ହେଲାଣି ଅନଲାଇନ୍ ଗେମ୍ ସେ ଏକ ଜୁଆ ଖେଳ ଅଟେ। ଏକଥା ଜାଣିଥିବେ କି ପୂର୍ବରୁ ମହାଭାରତରେ ପାଣ୍ଡବମାନେ ଜୁଆ ଖେଳିବା ଦ୍ୱାରା ନିଜର ସର୍ବସ୍ୱ ହରାଇଥିଲେ, ଯାହା ପାଇଁ ମହାଭାରତରେ ପଡ଼ି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ଛଡ଼ା ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା। ତେଣୁକରି ଜୁଆ ଖେଳ ଆଜିକାଲି ତ ଅନେକ ଡ୍ରିମ୍11 ଭଳି ଅନେକ ଗେମ୍ ବାହାରିଲାଣି। ପିଲାମାନେ ସେଇ କମ୍ ସମୟରେ କେମିତି ବଡ଼ ଲୋକ ହେବେ ସେଥିପାଇଁ ଜୁଆ ଖେଳି ବସୁଛନ୍ତି। ପଇସା ଲଗେଇକରି ପଇସା କମେଇବାର ନିଶ୍ଚୟ ଆଜି ଯୁବପିଢ଼ିଙ୍କୁ ବାହାରିଛି। ଏହାଦ୍ୱାରା ନିଜମାନେ ଘରେ ମିଛ ସତ କହି ଘରୁ ପଇସା ନେଇ ଲଗେଇକରି କେତେ ଲୋକ ଆଜିକାଲି ବର୍ବାଦ ହେଇଯାଉଛନ୍ତି। ମୋ କଥା ଯେଉଁମାନେ ଶୁଣୁଥିବେ, ଯଦି କେବେ ଜୁଆ ଖେଳିଥିବେ ସେଥିରେ ଏକମତ ହେବେ। ଜୁଆ ଖେଳିବା ଦ୍ୱାରା ମଣିଷ ଏକ ନିଶା ଛାଡ଼ି ଆସେ। ଏକ ଥରେ ଲଗେଇ ଥରେ ହାରିବା ଦ୍ୱାରା ବାରମ୍ବାର ଜିତିବା ପ୍ରୟାସରେ ପଇସା ଲଗେଇ ଶେଷକୁ ବର୍ବାଦ ହୋଇଥାନ୍ତି। ନିଜର ଘରେ କିଏ କାହା ସ୍ତ୍ରୀର ଗହଣା ବିକିଲାଣି, କିଏ କାହା ମାଆର ଗହଣା ବିକିଲାଣି, କିଏ କେଉଁଠି ଲୋନ୍ କଲାଣି। ଏହା କରି ଲାଷ୍ଟକୁ ଜୀବନ ହାରିଦେବା ପରି ପରିସ୍ଥିତି ସୃଷ୍ଟି ହେଉଛି। ଏହା ମଧ୍ୟ ଗରିବର ଗୋଟେ ଉଦାହରଣ ଅଟେ। ଏହାଦ୍ୱାରା ଗରିବ ଆସିଥାଏ। ଦ୍ୱିତୀୟତଃ ମଦ। ଆଜିକାଲି ଅନେକ ଲୋକ ମଦ ପିଇକରି ଜୀବନକୁ ବର୍ବାଦ କରୁଛନ୍ତି। ମଦ ପିଇବା ଦ୍ୱାରା, ଏହା ଅଭ୍ୟାସ ଦ୍ୱାରା ମଣିଷ କୁପଥକୁ ଚାଲି ଯାଉଛି। ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି। ଯେଉଁ ବୟସରେ ନିଜର ଭବିଷ୍ୟତ ଗଢ଼ିବା କଥା, ସେ ବୟସରେ ସାଙ୍ଗସାଥି ହେଇ ମଦ ପିଇ ଖରାପ କାମରେ ଲିପ୍ତ ରହୁଛନ୍ତି। ନିଶାସକ୍ତ ଅବସ୍ଥାରେ ଅନେକ ଭଉଣୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। କିଏ ମାତା ପିତାକୁ ହଇରାଣ କଲାଣି ତ କିଏ ନିଜ ସ୍ତ୍ରୀକୁ ହଇରାଣ କଲାଣି। ଯାହାଦ୍ୱାରା ଅନେକ ବିବାହ ବିଚ୍ଛେଦ ଦେଖାଦେଉଛି। ଅନେକ ଗୁଡ଼ିଏ ମଦ୍ୟପାନ ଯୋଗୁଁ ଘରେ କଳିଝଗଡ଼ା ସୃଷ୍ଟି ହେଉଛି। ନିଜର ପିଲା ଛୁଆଙ୍କ ଠାରୁ ଦୂରେଇ ରହିବାକୁ ପଡ଼ୁଛି। ଅନେକ ଲୋକ ମଧ୍ୟ ସ୍ତ୍ରୀର ଗହଣା ଗାଣ୍ଠି ବିକି ମଦ ପିଇବାରେ ଲିପ୍ତ ରୁହନ୍ତି। ମଦ ଏକ ଏଭଳି ଜିନିଷ ଯେ ଆପଣଙ୍କୁ କୁପଥକୁ ନେଇଯାଏ ଆଉ ଦରିଦ୍ର ପାଇଁ ଆହ୍ୱାନ କରିଥାଏ। ସାଇଣ୍ଟିଫିକ୍ ରିଜନ୍ କହୁଛି ମଦ ପିଇବା ଦ୍ୱାରା ଶୀଘ୍ର ମୃତ୍ୟୁ ଆସିଥାଏ। ଆଜିକାଲି ଲୋକ ଲିଭର ଖରାପ ଦ୍ୱାରା ଅନେକ ଭଉଣୀମାନେ ବିଧବାର ସମ୍ମୁଖୀନ ହେବାକୁ ପଡ଼ୁଛି। ଶଙ୍କା ସିନ୍ଦୁର ହରାଉଛନ୍ତି। ଆଉ ମଦ୍ୟପ ଯୋଗୁଁ କେତେ ଛୁଆ ଅନାଥ ହେଉଛନ୍ତି। ଆଉ ଦ୍ୱିତୀୟତଃ ମଦ୍ୟପାନ ଯୋଗୁଁ ଘରରେ ବିଶୃଙ୍ଖଳା ହେଉଛି। ଅନେକ ଗୁଡ଼ିଏ ବିପରୀତ ପରିସ୍ଥିତି ସୃଷ୍ଟି ହେଉଛି। ନିଶାସକ୍ତ ହୋଇ ଆଜିକାଲିର ପିଲାମାନେ ଅନେକ ଗୁଡ଼ିଏ ଖରାପ କାମ କରୁଛନ୍ତି, ଅବାଟକୁ ଯାଉଛନ୍ତି ଏବଂ ଘରର ସମସ୍ତ ଜିନିଷ ବିକିବାକି ଘରେ ଲାଷ୍ଟକୁ ଜୀବନ ହାରିଦେବା ପରି ପରିସ୍ଥିତି ସୃଷ୍ଟି ହେଉଛି। ଆଜିକାଲି ଘରର ବିଶୃଙ୍ଖଳାର ମୁଖ୍ୟ କାରଣ ପାଲଟିଛି ମଦ ଦ୍ୱିତୀୟ ଗରିବୀର ଆଉ ଏକ ମୁଖ୍ୟ କାରଣ। ତୃତୀୟତଃ ଆସିଛି ଅନ୍ୟର ଜୀବ ପ୍ରତି ଖରାପ ନଜର। ଏହା ମଧ୍ୟ କୁହାଯାଇଛି, ଏହା ମଧ୍ୟ ଉଦାହରଣ ରହିଆସିଛି। ଯେଉଁମାନେ ନିଜର ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀ ଉପରେ ଖରାପ ନଜର ରଖୁଛନ୍ତି, ସେମାନେ କେବେ ହେଲେ ଉପରକୁ ଯାଇପାରନ୍ତି ନାହିଁ। ଆଉ ନିଜର ଅନ୍ୟ ଝିଅମାନଙ୍କ ପ୍ରତି ଯେଉଁମାନେ ଖରାପ ଲୋଲୁପ ଦୃଷ୍ଟି ପକାନ୍ତି, କିମ୍ବା ଅନ୍ୟର ଯେଉଁମାନେ ଆଜିକାଲି ଯୁବପିଢ଼ିମାନେ ଅନେକ ଝିଅକୁ
ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ଯେଉଁମାନେ ଖରାପ ନଜରରେ ଅନ୍ୟ ଝିଅ ବୋହୂଙ୍କ ପ୍ରତି ନଜର ପକାଇଥାନ୍ତି ସେମାନଙ୍କ ଦାରିଦ୍ର୍ୟ ନିଶ୍ଚିନ୍ତ ଜୀବନରେ କେବେ ସୁଖରେ ରହିପାରନ୍ତି ନାହିଁ। ଯେଉଁମାନେ ନିଜର ସ୍ତ୍ରୀ ଛାଡ଼ି ଅନ୍ୟ ସ୍ତ୍ରୀ ଉପରେ ନଜର ପକାନ୍ତି, ଆଜିକାଲିର ଯୁବପିଢ଼ିରେ ଏହିସବୁ ବହୁତ ଦେଖା ଦେଉଛି। ଏହାଦ୍ୱାରା ଗରିବର ମୁଖ୍ୟ କାରଣ। ମନୁଷ୍ୟ ଯଦି ନାରୀ ଉପରେ ଖରାପ ଦୃଷ୍ଟି ପକାଏ, ମଦ ପିଇବା ଯୋଗୁଁ ମଧ୍ୟ ଖରାପ ଦୃଷ୍ଟି ପକାଇଥାଏ। ଏହିସବୁ କାରଣ ପାଇଁ ଆଜିର ଯୁବପିଢ଼ି ଦିନକୁ ଦିନ ଗରିବ ହୋଇଯାଇଛି। ଆଉ ମଧ୍ୟ ବିବାହିତ ପୁରୁଷମାନେ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀ ଉପରେ ଯଦି ଆଖି ପକାନ୍ତି ବା ଖରାପ ନଜର ଦେଖନ୍ତି, ଖରାପ ସମ୍ପର୍କ ରଖନ୍ତି, ଏହା ଆପଣ ନରକକୁ ଟାଣି ନେଇଥାଏ। ଏହା ମଧ୍ୟ ଗରିବର ମୁଖ୍ୟ କାରଣ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଶ୍ରୀକୃଷ୍ଣ।